ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ କବିତା, ଯାହାକି ମୋର ଅନୁଭବ, ଅନୁଭୂତି ଓ ନିଜ ଭାବନାରେ ଲେଖା ହୋଇଛି। ତାର ନାଁ ହେଲା ମୋ ଭଉଣୀ। ତୋପରି ଭଉଣୀ ମିଳୁ ମୋତେ ସବୁ ଜନମରେ, ସଦା ଈଶ୍ୱର କରନ୍ତୁ କୁସୁମିତ ତୋ ଚଲା ପଥରେ। କାହା ପ୍ରାଣ ରହିଥାଏ କେଉଁ ନିଶ୍ୱାସରେ, ହେଲେ ମୁଁ ବଞ୍ଚିଛି କେବଳ ତୋ ବିଶ୍ୱାସରେ। ଭଉଣୀ ଖାଲି ନୁହେଁ, ତୁ ଅଟୁ ମୋର ଜୀବନ। ତୁ ଥିଲେ ପାଶେ ମୋର ଲୋଡ଼ା ନାହିଁ କିଛି ଧନ। ହସ ଟିକେ ଫୁଟାଇଛୁ ମୁଖେ ତୁ ଆସି ମୋ ଏଇ ଜୀବନରେ, ତୋର ଏଇ ଋଣ ଶୁଝିକି ପାରିବି ମୁଁ ସାତ ଜନମରେ। ଯେତେ ଲେଖିଲେ ବି ତୋ କଥା ସରିବନି ଏଇ ଲେଖାରେ। ରହିଥିଲୁ, ରହିଛୁ, ରହିଥିବୁ ସଦା ତୁ ମୋର ଏଇ ହୃଦୟରେ। ଦେବା ପାଇଁ ତୋତେ ମୋ ପାଶେ ନାହିଁ ଆଜି କିଛି, ମୋ ଭାଗର ସବୁ ଖୁସି ଈଶ୍ୱରଙ୍କୁ ମୁଁ ତୋ ପାଇଁ ମାଗୁଛି। ମନକୁ ଭୁଲାଉ ଦୁଃଖ ସମୟେ କହି ତୁ କେତେ ମିଠା କଥା, ସେ ମିଠା କଥାରେ ଭଲ ହୋଇଛି କେତେ ଯେ ମନର ବ୍ୟଥା। କେହି କେବେ ବୁଝିପାରିବେ ନାହିଁ ମୋ ମନର କୋହ, ନ କାନ୍ଦିକି ଦେଖିପାରୁ ତୁ ମୋ ଆଖି ଭିତର ଲୁହ। ତୋପରି ଭଉଣୀ ପାଇ ଆଜି ମୁଁ ଗର୍ବିତ, ତୋ ପରିଚୟ ହୁଏ ଆଜି ମୁଁ ପରିଚିତ। ସଦା ଏମିତି ସ୍ନେହ ମମତା ରହିଥାଉ ଆମ ଭିତରେ, ଏତିକି ପ୍ରାର୍ଥନା କରେ ମୁଁ ନିତି ପ୍ରଭୁଙ୍କ ପାଖରେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି କବିତା ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଓଡ଼ିଆ ଚ୍ୟାନେଲ୍ ହୃଦୟର କଥାକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ ଦେବେ। ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।